ଚାରିଆଡ଼େ ହୁରି ପଡ଼ିଲାଣି। ହୀରାକୁଦ ବନ୍ଧରେ ବିରାଟ ଫାଟ। ସତ ହେବ ମାଳିକା, ଓଡ଼ିଶାରେ ଜଳ ପ୍ରଳୟ ହେବ। ହୀରାକୁଦକୁ ନେଇ ଚିନ୍ତାରେ ଓଡ଼ିଶାବାସୀ। ହୀରାକୁଦ ବନ୍ଧ ଭାଙ୍ଗିଲେ ଆଉ ଓଡ଼ିଶାରେ ଗୋଟିଏ ବି ଲୋକେ ବଞ୍ଚିବେ ନାହିଁ। ଗାଁ ଗୋଟିକରେ ଦୁଇ ଚାରି ଜଣ ଲୋକଙ୍କୁ ଛାଡ଼ିଦେଲେ ଆଉ ବଞ୍ଚି ନଥିବେ କେହି। ମହାପୁରୁଷମାନେ ତାଙ୍କ ଦିବ୍ୟ ଦୃଷ୍ଟିରେ ଭବିଷ୍ୟତ ମାଳିକାରେ ଅନେକ କଥା ଓଡ଼ିଶାର ହୀରାକୁଦ ବନ୍ଧକୁ ନେଇ ଭବିଷ୍ୟବାଣୀ କରିଯାଇଛନ୍ତି। ହୀରାକୁଦ ବନ୍ଧ ଭାଙ୍ଗିଲେ ସାରା ଓଡ଼ିଶାରେ ଜଳ ପ୍ରଳୟ ହେବ, ସାରା ଓଡ଼ିଶାର ଲୋକ ଭୟରେ ଥରି ଉଠିବେ। ତେବେ ଦର୍ଶକ ବନ୍ଧୁ, ହୀରାକୁଦ ବନ୍ଧ କେବେ ଭାଙ୍ଗିବ, କେବେ ବାହାରିବ ଚିତଳ ମାଛ, କେବେ ଓଡ଼ିଶାରେ ହେବ ଜଳର ପ୍ରଳୟ, ଆସନ୍ତୁ ତାହା ଉପରେ ନଜର ପକାଇବା। ଦର୍ଶକ ବନ୍ଧୁ, କୁହାଯାଏ କି ହୀରାକୁଦ ବନ୍ଧ ହେଉଛି ଓଡ଼ିଶାର ସବୁଠୁ ବଡ଼ ବନ୍ଧ। ଏହି ବନ୍ଧ ଯଦି ଭାଙ୍ଗେ, ତାହେଲେ ହୀରାକୁଦ ପାଣି ନୀଳାଚଳ ବାନା ଛୁଇଁବ। ଆଉ ମହାପୁରୁଷମାନେ କହିଯାଇଥିଲେ, ହୀରାକୁଦ ବନ୍ଧ କଳି ଯୁଗର ଶେଷରେ ଭାଙ୍ଗିବ। ତେବେ କଳିଯୁଗ କେବେ ଶେଷ ହେବ, ସେ ପ୍ରଶ୍ନ ମଧ୍ୟ ବର୍ତ୍ତମାନ ଅନେକଙ୍କ ମନରେ ଉଙ୍କି ମାରୁଛି। ତେବେ ଦର୍ଶକ ବନ୍ଧୁ, ମହାପୁରୁଷମାନେ କହିଯାଇଥିଲେ, ଯେତେବେଳେ କଳିଯୁଗରେ ଅମାବାସ୍ୟା ସଂକ୍ରାନ୍ତି ଗୋଟାଏ ଦିନରେ ପଡ଼ିବ, ସେତେବେଳେ ହୀରାକୁଦ ବନ୍ଧ ଭାଙ୍ଗିବ। ତେବେ ଗୋଟାଏ ଦିନରେ କେବଳ ଅମାବାସ୍ୟା ସଂକ୍ରାନ୍ତି ପଡ଼ିନି, ଏହାରି ଭିତରେ ଅନେକ ଥର ଅନେକ ସଂକେତ କଳିଯୁଗ ଶେଷକୁ ନେଇ ମିଳିସାରିଛି। ତେବେ ଲୋକଙ୍କ ମନରେ ଭୟ ଓ ଆଲୋଡ଼ନ ସୃଷ୍ଟି ହେଲାଣି କି ସତରେ କ'ଣ ଭାଙ୍ଗିଯିବ ହୀରାକୁଦ ବନ୍ଧ? କାରଣ ସଂକେତ ତ ମିଳିସାରିଲାଣି। କ'ଣ ଏଥର ବାହାରିବ ଚିତଳ ମାଛ? କ'ଣ କଳ୍କି ଆରମ୍ଭ କରିବେ ଲୀଳାଖେଳା? ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ସେହି ସମୟ ନିକଟ ହୋଇ ଆସିଲାଣି ବୋଲି ମାଳିକା ଭକ୍ତମାନେ ମଧ୍ୟ କହିଲେଣି। ତେବେ ଯଦି ବାସ୍ତବରେ କଳିଯୁଗ ଶେଷ ହୁଏ, ତାହେଲେ ହୀରାକୁଦ ବନ୍ଧ ଦୁର୍ବଳ ହୋଇପଡ଼ିଥିବା ବେଳେ ତାହା ଭାଙ୍ଗିଯାଇ ଓଡ଼ିଶାରେ ଜଳ ପ୍ରଳୟ ସୃଷ୍ଟି କରିବ ବୋଲି କୁହାଯାଉଛି।